ଶବ୍ଦ ଚୟନରେ ଏପଟ ସେପଟ ହୋଇଥିଲା, ହେଲେ ତାହାକୁ ଅତିରଞ୍ଜିତ କରାଗଲା। ଏହାକୁ ଭିନ୍ନ ରଙ୍ଗ ଦେବା ପାଇଁ ପ୍ରୟାସ କରାଗଲା। ଏମିତି କଥା କହି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ ମାଝୀ କହିଛନ୍ତି ଏକ କାର୍ଯ୍ୟକ୍ରମରେ ସେ ତାଙ୍କର ମତ ରଖୁଥିବା ବେଳେ ଶବ୍ଦ ଚୟନରେ ଟିକେ ଏପଟ ସେପଟ ହୋଇଥିଲା, ହେଲେ ଏହି କଥାକୁ କିଛି ଲୋକେ ଭିନ୍ନ ରଙ୍ଗ ଦେଉଛନ୍ତି। ମୁଁ କଂଗ୍ରେସ ଦଳରେ ଅଛି ଓ ଦଳ ପାଇଁ କାମ କରୁଛି। ସେପଟେ ରାଜସ୍ଥାନ କଂଗ୍ରେସରେ ଦେଖା ଦେଇଥିବା ବିଦ୍ରୋହକୁ ନେଇ ଅଡୁଆରେ ପଡିଥିବା ପ୍ରଦୀପଙ୍କୁ କିନ୍ତୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ନେତା ଭକ୍ତ ଚରଣ ଦାସ। ଭକ୍ତ କହିଛନ୍ତି ଯେହେତୁ ପ୍ରଦୀପ ତାଙ୍କ କଥାକୁ ମାନି ନେଇଛନ୍ତି, ତେଣୁ ଏହାକୁ ଅଧିକ ବିବାଦ କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ମୋର ଗୋଟେ ଗଣମାଧ୍ୟମରେ ବୟାନ ଦେବା ସମୟରେ ଶବ୍ଦ ଚୟନରେ କିଛି ଏପଟ ସେପଟ ହୋଇଥିଲା, ତାକୁ ଅତିରଞ୍ଜିତ କରି ତାକୁ ଭିନ୍ନ ରଙ୍ଗ ଦେଇକି ଉପସ୍ଥାପନ କରାଯାଉଛି, ସେଥିରେ କୌଣସି ଏମିତି ନାହିଁ। ଦଳର ସଂଗଠନ ପାଇଁ, ଦଳର ଉଜ୍ଜଳ ଭବିଷ୍ୟତ ପାଇଁ ସେଭଳିଆ ମୁଁ କହିଥିଲି କାର୍ଯ୍ୟକାରୀ ସଭାପତି ଭାବରେ, କିନ୍ତୁ ତାକୁ ଭିନ୍ନ ରୂପରେ ଚିତ୍ରିତ କରିକି ପ୍ରକାଶ କରାଗଲା। ତାଙ୍କର ସ୍ପଷ୍ଟ, ସେ କଂଗ୍ରେସ ଲୋକ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ହାଇକମାଣ୍ଡ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତି ତାଙ୍କର ସମର୍ପଣର ଭାବନା ଅଛି, ତେଣୁ ଅପପ୍ରଚାର ସମସ୍ତେ ବନ୍ଦ କରିବା କଥା। କଂଗ୍ରେସରେ ଜଣେ ସେ ସମ୍ମାନିତ ଯୋଦ୍ଧା, ଆଦିବାସୀମାନଙ୍କର ଭିତରେ ଗୋଟାଏ ଶକ୍ତିଶାଳୀ ଯୁବନେତା। ରାଜସ୍ଥାନ କଂଗ୍ରେସରେ ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ମଧ୍ୟରେ ଦେଖା ଦେଇଥିବା ବିଦ୍ରୋହ ଉପରେ ମତ ରଖିଥିଲେ ପ୍ରଦୀପ ମାଝୀ, ଆଉ ଯାହାକୁ ନେଇ ପ୍ରଦୀପ ମାଝୀଙ୍କୁ ନିଜ ଦଳରେ ସମାଲୋଚନା କରାଯିବା ସହ ତାଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କରିଥିଲେ କୋରାପୁଟ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି ଓ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ପ୍ରଦୀପ ମାଝୀ ହୁଅନ୍ତୁ କିମ୍ବା ବାହିନୀପତି ବି ହୁଅନ୍ତୁ, ଯିଏ ଗାନ୍ଧୀ ପରିବାର ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି ଯିଏ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଦାୟୀ, ଯିଏ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ ଗାନ୍ଧୀ ପ୍ରତି ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର। କାରଣ ଯଦି ଆଜି ସେ କହିଲେ କାଲିକି ଆଉ ଜଣେ କହିବ, ପରଦିନ ଆଉ ଜଣେ, କାହିଁ ଡିସିପ୍ଲିନ୍ ରହିବନି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଯୋଗୁଁ ଆଜି ସେ ପରିସ୍ଥିତି ହେଇଛି। ପ୍ରଦୀପ ମାଝୀଙ୍କୁ ଜିଲ୍ଲା ପରିଷଦ ଟିକେଟ୍ ଦିଆଗଲା, ପ୍ରଦୀପ ମାଝୀଙ୍କୁ ପାର୍ଲାମେଣ୍ଟ ଟିକେଟ୍ ଦିଆଗଲା ଏବଂ ସେ ଏମ୍ପି ଜିତିଲେ। ତାପରେ ଦୁଇ ଦୁଇ ଥର ପାର୍ଲାମେଣ୍ଟ ଟିକେଟ୍ ଲେଖାଲି ସେ ନିର୍ବାଚନ ଲଢ଼ୁଛନ୍ତି, ହାରିଛନ୍ତି। ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ମାଝୀ ହେଲେ, ଯୁବ କଂଗ୍ରେସ ସଭାପତି ପ୍ରଦୀପ ମାଝୀ ହେଲେ। ଏଇଟା ଗାନ୍ଧୀ ପରିବାର କଂଗ୍ରେସ ଦଳ ତାଙ୍କୁ ଏଇଟା ଦାନ ଦେଲା ନା ଦେଲାନି? ପ୍ରଦୀପ ମାଝୀ ଯଦି ବର୍ତ୍ତମାନ କହିବେ ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି କି ଗଭର୍ଣ୍ଣର ହେବି କି କେନ୍ଦ୍ରମନ୍ତ୍ରୀ ହେବି କ'ଣ ହେବି, ଏତେ ଯଦି ନିଜେ ଚିନ୍ତା କରିବେ ଗାନ୍ଧୀ ପରିବାର କେତେ ଆଣିକି ଦେବ? ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ପ୍ରଦୀପଙ୍କୁ ବିରୋଧ କରିବା ପାଇଁ କରିଥିଲା ନାଟକ, କିଏ କରୁଥିଲା କଥାକୁ ଅତିରଞ୍ଜିତ, ଆଉ କିଏ ଦେଉଥିଲା କଥାରେ ଅଧିକ ରଙ୍ଗ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବ୍ୟୁରୋ ଇନପୁଟ୍ ସହ କଳାହାଣ୍ଡିରୁ ଯଶୱନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଦର୍ଗ ଷ୍ଟଡି।